Hello dears, welcome to DM Smart Education. Good morning to everybody. ଆଜି ଦେଖିବା ଅମ୍ଳ, କ୍ଷାରକ, ଲବଣ ଚାପ୍ଟର ଯେଉଁ MCQ question ଆଜିର ପେପରରେ ଆସିଛି, ତାର ଆନ୍ସର। ଫାର୍ଷ୍ଟ କୋଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଫଟିକୀକରଣ ପ୍ରକ୍ରିୟା ଅଟେ? ଆନ୍ସର ଆସିବ 1 ନମ୍ବର ଆସିବ କ। ସ୍ଫଟିକୀକରଣ ପ୍ରକ୍ରିୟା କହିଲେ ପିଲାମାନେ କ'ଣ? ସ୍ଫଟିକୀକରଣ ପ୍ରକ୍ରିୟା କହିଲେ ଆମେ ସୋଡ଼ିୟମ୍ କାର୍ବୋନେଟ୍ ସହିତ ଜଳ ମିଶାଇବା। ଜଳ ମିଶାଇକି ସେଥିରୁ ତାର ସ୍ଫଟିକୀକରଣ କଲେ ଆମେ ପାଇବା କ'ଣ? କ୍ଷାର ସୋଡ଼ା ବା ଧୋଇବା ସୋଡ଼ା, ଯେଉଁଟା ହେଉଛି ଆମର Na2CO3 10H2, ଏଇଟା ଆମେ ପାଇବା। ସେଥିପାଇଁ ଏଟାକୁ ସ୍ଫଟିକୀକରଣ ପ୍ରକ୍ରିୟା କୁହାଯାଏ। ବାକି ଅନ୍ୟ ଗୁଡ଼ିକ ସ୍ଫଟିକୀକରଣ ପ୍ରକ୍ରିୟା ନୁହେଁ। କ୍ଲିୟର, ବୁଝିହେଲା? କୋଶ୍ଚିନ୍ ନମ୍ବର 2 କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2 ଅଛି ତୁମର, କେଉଁଟି କେଉଁଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେନି? କେଉଁଥିରେ ବାହାରେନି? ଦେଖ ପିଲାମାନେ, ଇନ୍ଧନ, ବନସ୍ପତି ଘିଅ, ରାସାୟନିକ ସାର, ଏଇ ତିନିଟାଙ୍କରେ ହାଇଡ୍ରୋଜେନ୍ ଗ୍ୟାସ୍ର ବ୍ୟବହାର ହୁଏ, କିନ୍ତୁ ବ୍ୟବହାର ହୁଏ ନାହିଁ କେଉଁଟାରେ? ଏଇଟା ଖ, ଧାତୁକୁ ତୈଳମୁକ୍ତ କରିବା। ଆନ୍ସର ଆସିବ ଧାତୁକୁ ତୈଳମୁକ୍ତ କରିବା, ଏଥିରେ ବ୍ୟବହାର ହୁଏ ନାହିଁ। ଏଇ ତିନିଟାଙ୍କରେ ବ୍ୟବହାର ହୁଏ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ଏଇଟା ଆସିଲା, ଏଇଟା ବୁଝିହେଲା, କ୍ଲିଅର। ନେକ୍ସଟ କୋଶ୍ଚିନ୍ ଦେଇଛି, CuSO4 କି ପ୍ରକାର ଲବଣ ଅଟେ? ଦେଖ, CuSO4 କି ପ୍ରକାର ଲବଣ ଅଟେ? CuSO4 କଥା ଯଦି ଦେଖିବା ଆମେ, CuSO4 ପିଲାମାନେ H2SO4 ସବଳ ଅମ୍ଳ, ଆଉ CuOH whole twice, copper hydroxide ଦୁର୍ବଳ କ୍ଷାରକ, ଏଇ ଦୁଇଟାକୁ ନେଇକି ତିଆରି ହେଇଛି। ତେଣୁ ଏଇ ଦୁଇଟା ଯେତେବେଳେ ମିଶିଯିବ, ସବଳ ଅମ୍ଳ ଯେହେତୁ ରହିଛି, ଦୁର୍ବଳ କ୍ଷାରକ ରହିଛି, ଅମ୍ଳର ନେଚର ଆସିବ, ପ୍ରକୃତି ଆସିବ, ତେଣୁ ଏଇ ଆସିବ ଅମ୍ଳୀୟ। ବୁଝିଲା? କେଉଁଟି ଅଲଗା? ଦେଖ, ଧୋଇବା ସୋଡ଼ା, କ୍ଷାର ସୋଡ଼ା, ସୋଡ଼ିୟମ୍ କାର୍ବୋନେଟ୍, ଏଇ ହେଉଛି ଗୋଟିଏ। ସବୁ ଯାହା ହେଉଛି ଖାଇବା, ସରି, ଧୋଇବା ସୋଡ଼ା। କଷ୍ଟିକ୍ ସୋଡ଼ାଟା ଅଲଗା। କଷ୍ଟିକ୍ ସୋଡ଼ା ପିଲାମାନେ କ'ଣ ନା, କଷ୍ଟିକ୍ ସୋଡ଼ା ହେଉଛି ତୁମର NaOH, sodium hydroxide, ଯେଉଁଟାକି ହେଉଛି ତୁମର କ'ଣ ନା କଷ୍ଟିକ୍ ସୋଡ଼ା। ତେଣୁ କଷ୍ଟିକ୍ ସୋଡ଼ାଟା ଏମାନଙ୍କ ଠାରୁ ଅଲଗା। ବୁଝିହେଉଛି? 5 ନମ୍ବର କୋଶ୍ଚିନ୍, କେଉଁଟାରେ NaHCO3କୁ ବ୍ୟବହାର କରାଯାଏ ନାହିଁ? ବ୍ୟବହାର କରାଯାଏ ନାହିଁ, ବ୍ୟବହାର କରାଯାଏ କେଉଁଟାକିରେ? ଦେଖ, ଇଏ ବେକିଂ ସୋଡ଼ା ପ୍ରସ୍ତୁତର, ବେକିଂ ପାଉଡ଼ର ପ୍ରସ୍ତୁତି ବ୍ୟବହାର କରାଯାଏ, ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ ଏବଂ ପାଉରୁଟିକୁ ଫୁଲାଇବାରେ ବ୍ୟବହାର କରାଯାଏ। ବ୍ୟବହାର କରାଯାଏ ନାହିଁ କେଉଁଠି ନା ଜଳକୁ ବିଶୋଧନ କରିବାରେ। ଆନ୍ସର ଆସିବ ଜଳକୁ ବିଶୋଧନ କରିବାରେ ବ୍ୟବହାର କରାଯାଏ ନାହିଁ। Question number 6, question number 6 ଦେଇଛି, ନିମ୍ନୋକ୍ତ କେଉଁ ପଦାର୍ଥରୁ ପ୍ରସ୍ତୁତ ପାତ୍ରରେ ତୁମେ ଦହି କିମ୍ବା ଖଟା ଖାଇବାକୁ ପସନ୍ଦ କରିବ? ଦେଖ, ତମ୍ବା, ପିତ୍ତଳ, ଆଲୁମିନିୟମ ଏତେ ବ୍ୟବହାର କରିବାନି, କଂସା ବ୍ୟବହାର କରିବାକୁ ପସନ୍ଦ କରିବା। ବୁଝିହେଉଛି? ନମ୍ବର 7 ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି କେଉଁ ଅମ୍ଳଟି ବିଛୁଆତି ପତ୍ରରେ ଥାଏ? ଫର୍ମିକ ଅମ୍ଳ। ନମ୍ବର 8, ସଫା ଲୁଗାକୁ ବିରଞ୍ଜନ କରିବା ପାଇଁ କେଉଁ ଯୌଗିକ ବ୍ୟବହାର କରାଯାଏ? Bleaching powder. Plaster of ପ୍ୟାରିସର ରାସାୟନିକ ନାମ କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। 10 ନମ୍ବର କୋଶ୍ଚିନ୍, କପର ସଲଫେଟ୍ ସ୍ଫଟିକକୁ ଗରମ କଲେ କ'ଣ ହେବ ପିଲାମାନେ? ସେଥିରୁ ଜଳ ବାହାରିଯିବ। ଜଳ ବାହାରିଗଲେ ସେ ଧଳା ଦେଖାଯିବ। ତାର ପ୍ରକୃତ ରଙ୍ଗ ହେଉଛି ସବୁଜ, ସବୁଜ, ହାଲକା ସବୁଜ। ସବୁଜ ରଙ୍ଗରୁ ଧଳା ହେଇଯିବ, କାହିଁକି ନା ସେଥିରୁ ଜଳ ବାହାରିଗଲେ। ତେଣୁ କ'ଣ ହେଇଯିବ? ଆନ୍ସର ଆସିବ ଧଳା। 11 ନମ୍ବର କୋଶ୍ଚିନ୍ କ'ଣ? କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? କେଉଁଥିରେ ଜଳ ଅଣୁ ନାହିଁ? ପିଲାମାନେ ଦେଖ, ତୁମର ଖାଇବା ସୋଡ଼ାରେ ଜଳ ଅଣୁ ନାହିଁ, ଏଇଟା ହେଉଛି NaHCO3। ବାକି ଆଉ ସବୁଥିରେ ତୁମର ଜିପ୍ସମ୍, ଧୋଇବା ସୋଡ଼ା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ସବୁଥିରେ ଜଳ ଅଣୁ ଅଛି। 12 ନମ୍ବର କୋଶ୍ଚିନ୍, ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା ଅଟେ? ଏଇଟା ତାପ ଉତ୍ପାଦୀ ପ୍ରତିକ୍ରିୟା। 13 ନମ୍ବର କୋଶ୍ଚିନ୍ କ'ଣ? ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ ତୁମର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେବା ସହିତ କ୍ଲୋରିନ୍ ବାହାରେ। ସେଥିପାଇଁ ତାକୁ କ୍ଲୋରୋ ଆଲକାଲି କୁହାଯାଏ। କ୍ଲୋରୋ ଆଲକାଲି କାହିଁ? ଏଇଟା ହେଉଛି ଆଲକାଲି, କ୍ଲୋରିନ୍ ବାହାରେ, କ୍ଲୋରୋ ଆଲକାଲି ପ୍ରଣାଳୀ। ବୁଝିହେଉଛି ନା ନାହିଁ? ଆଚ୍ଛା, 14 ନମ୍ବର କୋଶ୍ଚିନ୍, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରେ? ନା ଜିଙ୍କ, ଉଭୟ ଧର୍ମୀ ଧାତୁ ଏଇଟା ଗୋଟେ। ବୁଝିହେଉଛି? ଉଭୟ ଅମ୍ଳ ଓ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରେ। ତଟକା କ୍ଷୀରକୁ ଦହିରେ ପରିଣତ କଲେ ପିଏଚ୍ ମୂଲ୍ୟ ତୁମର କମିବ। ତାପରେ ଆମ ଦାନ୍ତର ବହିର ଆବରଣ କେଉଁଥିରେ ତିଆରି? କ୍ୟାଲସିୟମ ଫସଫେଟ୍ରେ ତିଆରି। 17 ନମ୍ବର, କେଉଁ ପଦାର୍ଥଟି ଅଲଗା ଅଟେ? ଦେଖ ପିଲାମାନେ, ଲବଙ୍ଗ ତେଲ, ପିଆଜ, ଭାନିଲା, ଏଇ ତିନିଟା ଯାକ ହେଉଛି ଘ୍ରାଣ ସୂଚକ। ପେଟୁନିଆଟା ଅଲଗା, ବୁଝିବ? ତେଣୁ ପେଟୁନିଆଟା ଏଥିରୁ ଅଲଗା ହେଇଯିବ। 18 ନମ୍ବର କୋଶ୍ଚିନ୍, କେଉଁଟି ସଠିକ୍ ଉତ୍ତର ନୁହେଁ? କେଉଁଟି ସଠିକ୍ ଉତ୍ତର ନୁହେଁ? ଲାଲ ବନ୍ଧାକୋବି ପତ୍ର ଅମ୍ଳୀୟ ଦ୍ରବଣରେ ଲାଲ, କ୍ଷାରୀୟ ଦ୍ରବଣରେ ସବୁଜ, ଠିକ୍ ଅଛି। ମିଥାଇଲ ଅରେଞ୍ଜ ଅମ୍ଳୀୟ ଦ୍ରବଣରେ ଲାଲ, କ୍ଷାରୀୟ ଦ୍ରବଣ ହଳଦିଆ, ଠିକ୍ ଅଛି। ସାବୁନର ଦ୍ରବଣ ଏକ କ୍ଷାରୀୟ ପଦାର୍ଥ, ଠିକ୍ ଅଛି। ଏଇଟା ଠିକ୍ ନାହିଁ। ଠିକ୍ ନାହିଁ କେଉଁଟା ନା ଲିଟମସ୍ ଦ୍ରବଣ ସଂଶ୍ଳେଷିତ ବର୍ଣ୍ଣସୂଚକ ନୁହଁ। ଲିଟମସ୍ ଦ୍ରବଣ ହେଉଛି ପ୍ରାକୃତିକ ବର୍ଣ୍ଣସୂଚକ। ସଂଶ୍ଳେଷିତ କିଏ କିଏ? ସଂଶ୍ଳେଷିତ ହେଉଛନ୍ତି ତୁମର ମିଥାଇଲ ଅରେଞ୍ଜ ଆଉ ଫେନଲଥାଲିନ୍ ଦ୍ରବଣ। ବୁଝିପାରୁଛନ୍ତି? ତେଣୁ ଏଇଗୁଡ଼ାକ ଅଲଗା, ଆକୁ ଏଇଟା ବାହାର କରିଦେବ। ବୁଝିହେଉଛି ନା? ଏଇଗୁଡ଼ାକୁ ତୁମର ବାହାର କରିଦେବ। ଏଇଟା ସଠିକ୍ ଉତ୍ତର ନୁହେଁ, ଗଟା ସଠିକ୍ ଉତ୍ତର ନୁହେଁ। ବୁଝିହେଉଛି? 19 ନମ୍ବର, ନିର୍ଜଳୀୟ ଲୌହ ସଲଫେଟ୍ର ରଙ୍ଗ କ'ଣ? ନିର୍ଜଳୀୟ ଲୌହ ସଲଫେଟ୍ର ରଙ୍ଗ କ'ଣ ତୁମ ପିଲାମାନେ ଆସିବ? ନିର୍ଜଳୀୟ ଲୌହ ସଲଫେଟ୍। ନିର୍ଜଳୀୟ ଲୌହ ସଲଫେଟ୍ର ରଙ୍ଗ ତୁମର ଆନ୍ସର ଆସିବ ଡି, ଧଳା, ନିର୍ଜଳୀୟ ଲୌହ ସଲଫେଟ୍। 20 ନମ୍ବର, ଲେମ୍ବୁ ରସ ଆଉ କଫି ରସ ମଧ୍ୟରେ କେଉଁଟି ଠିକ୍? ଉଭୟ ତୁମର ପିଲାମାନେ ହେଉଛି ଅମ୍ଳ, ତେଣୁ ଉଭୟ ଆସିବ ଅମ୍ଳୀୟ। 21 ନମ୍ବର କୋଶ୍ଚିନ୍, କେଉଁଟି ଅନ୍ୟ ତିନୋଟି ଠାରୁ ଶ୍ରେଣୀଭୁକ୍ତ? କେଉଁଟି କେଉଁ ଅନ୍ୟ ତିନୋଟି ଠାରୁ ଶ୍ରେଣୀ ଭିନ୍ନ ଶ୍ରେଣୀଭୁକ୍ତ? କେଉଁଟା ଭିନ୍ନ? ଦେଖ, ଚକ, ମାର୍ବଲ, କଲିଚୂନ, ଚୂନପଥର। ପିଲାମାନେ ଦେଖ, ଚକ, ମାର୍ବଲ, ଚୂନପଥର ଏଇ ତିନିଟାଙ୍କ ହେଉଛି ଗୋଟିଏ। ଚକ, ମାର୍ବଲ, ଚୂନପଥର ଏଇ ତିନିଟାଙ୍କ ହେଉଛି ଗୋଟିଏ। କଲିଚୂନ ଏମାନଙ୍କ ଠାରୁ ଅଲଗା ହେଇଯିବ। ତେଣୁ ଆନ୍ସର ଆସିବ ଏଇ ଶ୍ରେଣୀଭୁକ୍ତ ମାନେ ଅନ୍ୟ ତିନିଟା ଠାରୁ ଭିନ୍ନ ଶ୍ରେଣୀଭୁକ୍ତ ଅଟେ। 22 ନମ୍ବର କୋଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? କେଉଁଟି ଦୁର୍ବଳ ଅମ୍ଳ ନା କାର୍ବୋନିକ ଅମ୍ଳ, H2CO3। ବାକି ଆଉ ଯାହା ଅଛି ସବୁ ସବଳ। 23 ନମ୍ବର, ଆମ ପାଟିର ପିଏଚ୍ କେତେରୁ କମ୍ ହେଲେ? 5.5ରୁ କମିଲେ। ପାଟିର ପିଏଚ୍ କେତେରୁ କମିଲେ ଆସିବ ନା ପାଟିର ପିଏଚ୍ 5.5ରୁ କମିଲେ ଆସିବ। 24 ନମ୍ବର କୋଶ୍ଚିନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କିଏ ଆଲକାଲି ଅଟେ? ତୁମର ଆଲକାଲି ହେଉଛି କିଏ ନା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ଆଜିର MCQ ଯାହା ଥିଲା ଏତକ କ୍ଲିଅର୍ ହୋଇଗଲା। ତୁମେମାନେ ଏହାକୁ ପ୍ରାକ୍ଟିସ୍ କରିବ। Best of luck, thank you.